ଅନ୍ତରାତ୍ମାରେ ବୃନ୍ଦାବତୀ କହିଲା, ହେ ପରମେଶ୍ୱର ଭଗବାନ, ତୋତେ ବିଷ୍ଣୁ ରୂପ ଭଗବାନ କହି ପୂଜା କରୁଥିଲି। ମୋ ସତୀତ୍ୱ ନଷ୍ଟ କରି ମୋ ସ୍ୱାମୀକୁ ମୋଠୁ ଛଡେଇ ନେଲୁ। ତେଣୁ ଯଦି ପ୍ରକୃତରେ ସତ୍ୟର ଭାବଗ୍ରାହୀ ହେଇଥିବୁ, ଯୋଉଦିନ ମୋ ସ୍ୱାମୀଙ୍କ ସହିତ ମୋତେ କରିବୁ ମିଳନ, ସେଇଦିନୁ ହେବୁ ଏକା ସତ୍ୟନାରାୟଣ। ବୃନ୍ଦାବତୀ ଗଲା, ତା ପାଉଁଶରୁ ପରା ତୁଳସୀର ମିଳା। ବୃନ୍ଦାବତୀ ଗଲା, ତା ପାଉଁଶରୁ ତିନିଟା ଗଛ ସୃଷ୍ଟି ହେଲା। ଗୋଟା ହେଲା ଧାତ୍ରୀ ବୋଲନ୍ତେ ଅଁଳା ଗଛ, ଗୋଟା ହେଲା ପଣ୍ଡିତେ ଅଶ୍ୱତ୍ଥ ବୃକ୍ଷ, ଆଉ ଗୋଟି ହେଲା ବୃନ୍ଦାବତୀ ବୋଲେ ତୁଳସୀ ଗଛ। ତୁଳସୀ କି ଭଗବାନ ଜଗନ୍ନାଥ ଋଷିକେଶ ମୁଣ୍ଡରେ ଧଇଲେ, ଯାହାକୁ ଅଭିରାମ କହିଲେ, କହିଲେ କୃଷ୍ଣକୁ ଦିଅ ତୁଳସୀ।